बहुत दिन पूर्वर गोटे गभीर जंगलटीए थिला। सेठी विभिन्न प्रकारर जीवजंतु माने बसवास करुथिले। आउ सिंह थिला सेही बणर राजा। सिंहर भୟରେ ସେହି ଜଙ୍ଗଲକୁ କେହି ଆସିବାକୁ ସାହସ କରନ୍ତି ନାହିଁ। ସେହି ଜଙ୍ଗଲରେ ଗୋଟିଏ ଚାଲାକ ଶିଆଳଟିଏ ଥିଲା। ତାର ଇଚ୍ଛା ଥିଲା ସିଂହକୁ ରାସ୍ତାରୁ ହଟେଇ ସେ ନିଜେ ଜଙ୍ଗଲର ରାଜା ହେବ ବୋଲି। ସେହି କାରଣ ପାଇଁ ଶିଆଳଟି ଗୋଟିଏ ଦିନ ବାଘ ପାଖକୁ ଗଲା। ବାଘ ମାମୁଁ, ଓ ବାଘ ମାମୁଁ। କିଏ କିଏ? ଓ ଶିଆଳ, କ'ଣ କହୁଛୁ ତୁ? କ'ଣ ଖବର ଆଉ ତୋର? ବହୁତ ଦିନ ପରେ ତୁ ମୋ ପାଖକୁ ଆସିଛୁ। କ'ଣ କିଛି ସମସ୍ୟା ହେଇଛି ନା କ'ଣ? ନା ନା, କିଛି ସମସ୍ୟା ନାହିଁ। ମୁଁ ଏଇ ବାଟ ଦେଇ ଯାଉଥିଲି, ଭାବିଲି ତୁମ ସହିତ ଟିକେ ଦେଖା କରିଦେଇ ଯିବି, ସେଥିପାଇଁ ଏଠିକି ଆସିଲି। ନହେଲେ ଆଉ କିଛି କଥା ନାହିଁ। ଓହୋ, ଏଇ କଥା। ହଉ, ମୋ କଥା ଛାଡ଼, ମୁଁ ଭଲ ଅଛି। ଏବେ କହ, ତୁ କେମିତି ଅଛୁ? ତତେ ଦେଖିଲେ ଲାଗୁଛି ତୋର ମନ ଖରାପ ଅଛି। ତୋର କ'ଣ ହେଇଛି? ମୁଁ ଏଇ ଜଙ୍ଗଲର କଥା ଭାବି ବହୁତ କଷ୍ଟ ପାଉଛି। କ'ଣ ପାଇଁ? କ'ଣ ଏଇ ଜଙ୍ଗଲରେ କିଛି ବିପଦ ପଡ଼ିଛି ନା କ'ଣ? ମୋର ତ ମନ କହୁନି କିଛି ସମସ୍ୟା ହୋଇଛି ବୋଲି। ସବୁ କିଛି ତ ଠିକ୍ ଅଛି। ଆମ ଜଙ୍ଗଲର ରାଜା ସିଂହର ବହୁତ ବୟସ ହୋଇଗଲାଣି। ପ୍ରାୟ ବାକି ସମୟ ଶିକାର ଧରିବାରେ ତାଙ୍କର ଯାଉଛି। ଆଉ ସେ ଜଙ୍ଗଲ ବିଷୟରେ କିଛି ବି ହେଲେ ଚିନ୍ତା ବି କରୁନାହାନ୍ତି। ସତ ନା କ'ଣ ଏ କଥାଟା? ହଁ ବାଘ ମାମୁଁ, ତୁମେ ତ ବହୁତ ହିଂସ୍ର ପ୍ରାଣୀ। ତୁମେ ଥାଉ ଥାଉ ସିଂହ ବଣର ରାଜା କେମିତି ହୋଇପାରିବ ଯେ? ମୁଁ ତୋର ଏ କଥାକୁ ମାନି ନେଇ ପାରିବି ନାହିଁ। ସିଂହ ତ ଭଲ ଭାବେ ଜଙ୍ଗଲକୁ ପରିଚାଳନା କରୁଛି। ଆଉ ସେ ତ ଜଙ୍ଗଲକୁ ଭଲ ଭାବେ ପହରା ବି ଦଉଛି, ଯେମିତିକି ଶତ୍ରୁମାନେ ଜଙ୍ଗଲକୁ ପ୍ରବେଶ କରିପାରିବେ ନାହିଁ। ଏସବୁ ମିଛ। ତୁମକୁ କିଏ ସବୁ ଭୁଲ ତଥ୍ୟ ଦେଇଛି। ମୋର ତ ମନେ କହୁଛି ଜଙ୍ଗଲର ରାଜା ସିଂହ ନ ହୋଇ ତୁମେ ହେବା ଉଚିତ। ଏବେ ତୁ ତୋର ବକ୍ ବକ୍ ହେବା ବନ୍ଦ କର। ଧୂର୍ତ୍ତ ଶିଆଳ, ଏବେ ତୁ ଏଠୁ ଯା, ମୋର ବହୁତ କାମ ଅଛି। ଏମିତି କରନି। ଏ ବିଷୟରେ ତୁମେ ଟିକେ ଚିନ୍ତା କର। ମୁଁ ତୁମକୁ ଗୋଟେ ବୁଦ୍ଧି ଦେଉଛି। ଏବେ ତୁ ଯଦି ତୋର ବକ୍ ବକ୍ ହେବା ବନ୍ଦ ନ କରିବୁ, ତାହେଲେ ତୁ ମୋ ହିଂସ୍ର ରୂପ ଦେଖିବୁ। ଆଉ ଯଦି କେବେ ଏଠାକୁ ଆସିବୁ, ତାହେଲେ ତତେ ମରିବାକୁ ପଡ଼ିବ। ନା ନା, ମୁଁ ତ ମୋ ମନର କଥା କହିବାକୁ ଏଠାକୁ ଆସିଥିଲି, ଆଉ କିଛି ନୁହଁ। ହଉ ଠିକ୍ ଅଛି, ମୁଁ ଏବେ ଚାଲି ଯାଉଛି। ବାଘର ପାଖରେ କିଛି କାମ ନ ହେବାରୁ ସେ ଦ୍ୱିତୀୟ ବୁଦ୍ଧି ଚିନ୍ତା କରିବାରେ ଲାଗିଲା। ଏବେ ମୁଁ ବଣ ମଣିଷ ଆଉ ସିଂହ ମଧ୍ୟରେ ଦ୍ୱନ୍ଦ୍ୱ ବାହାର କରିବାକୁ ପଡ଼ିବ। ଏହି କଥା କହି ଶିଆଳ ସାଙ୍ଗେ ସାଙ୍ଗେ ବଣ ମଣିଷ ପାଖକୁ ଗଲା। ଆରେ ମହାରାଜ, ଓ ମହାରାଜ, ତୁମେ କେମିତି ଅଛ? ଓହୋ, ଶିଆଳ କି? ହଁ, ମୁଁ ତ ଭଲ ଅଛି। ତୁମେ କେମିତି ଅଛ? ମୁଁ ତ ଭଲ ଅଛି ମହାରାଜ। ରୁହ ରୁହ, ତୁମେ କଥା କଥାରେ ମହାରାଜ କହୁଛ କ'ଣ ପାଇଁ? କ'ଣ ହେଇଛି ତୁମର? କୁହ। କିଛି ନାହିଁ ମ, ଏମିତି ତୁମକୁ ଦେଖି ମୁଁ ବହୁତ ଖୁସି ହେଇଗଲି। ତୁମକୁ ମୁଁ ଏମିତି ଡାକିବାକୁ ମୋର ବହୁତ ଇଚ୍ଛା ହେଲା ତ। ମୁଁ କେମିତି ଭାବେ ଜଙ୍ଗଲର ରାଜା ହୋଇପାରିବି? ଜଙ୍ଗଲର ରାଜା ତ ସିଂହ। ସିଏ ତ ଖୁବ୍ ଭଲ ଭାବରେ ଜଙ୍ଗଲ ପରିଚାଳନା କରୁଛନ୍ତି। ବୟସ ହୋଇଯିବା ପରେ ମଧ୍ୟ ସେ ଜଙ୍ଗଲର ରାଜା ହୋଇକି ଅଛନ୍ତି। ତୁମ ଭଳି ଶକ୍ତିଶାଳୀ ରାଜା ଥାଉ ଥାଉ ସେ ଦୁର୍ବଳ ସିଂହ କେମିତି ଜଙ୍ଗଲ ପରିଚାଳନା କରିପାରିବ? ମୁଁ ତ ଖାଲି ଶକ୍ତିଶାଳୀ, କିନ୍ତୁ ଜଙ୍ଗଲରେ ଦୌଡ଼ି ଶତ୍ରୁକୁ ତଡ଼ିବା, ଏସବୁ କାମ ତ କେବଳ ସିଂହ ହିଁ କରିପାରିବ। ଆଉ ଏପରି ଜଙ୍ଗଲର ରାଜା ହିଁ ସିଂହ ହେବା ଉଚିତ। ଏସବୁ ତୁମର ଭୁଲ ଧାରଣା ମହାରାଜ। ଠିକ୍ ଅଛି, ମୁଁ ଏବେ ସବୁ ବୁଝିପାରିଲି। ହେଲେ ତୁମେ ମୋ ପ୍ରତି ଏତେ ଭଲ ପାଇବା ଦେଖାଉଛ କ'ଣ ପାଇଁ? ହଉ, ମୋର ଗୋଟେ କାମର କଥା ମନେ ପଡ଼ିଲା।
ମୁଁ ଏବେ ଆସୁଛି। ଏ କଥାଟା ଟିକେ ଚିନ୍ତା କରିବ ମହାରାଜ। ମୁଁ ତୁମର ଚାଲାକି କଥା ଜାଣିପାରିଛି ଧୃତ ଶିଆଳ। ଯଦି ତୁମର ପ୍ରାଣର ଭୟ ଅଛି ତାହେଲେ ଏଠାରୁ ଶୀଘ୍ର ଶୀଘ୍ର ପଳାଅ, ନହେଲେ ଏମିତି କରିବି ଯେ ତୁମେ ଚିନ୍ତା ବି କରିପାରିବନି କ'ଣ ହେଲା ବୋଲି। ନା ନା, ଏମିତି କରନି, ମୁଁ ଚାଲି ଯାଉଛି। ବଞ୍ଚି ରହିଲେ ଜୀବନରେ ଅନେକ କିଛି କରିପାରିବି। ଏଇ କଥା ଭାବି ଶିଆଳ ସେଠାରୁ ଆଗକୁ ଆଗକୁ ମାଡ଼ି ଚାଲିଲା। ମୋତେ ଆଉ ଗୋଟେ କିଛି ଉପାୟ ଭାବିବାକୁ ପଡ଼ିବ। ସିଂହ ଯେତେ ଦିନ ଏ ଜଙ୍ଗଲରେ ଥିବ ସେ ପର୍ଯ୍ୟନ୍ତ ମୁଁ ଏ ଜଙ୍ଗଲର ରାଜା ହୋଇପାରିବି ନାହିଁ। ଆଗ ଉପାୟ ବାହାର କରି ସିଂହକୁ ଜଙ୍ଗଲରୁ ତଡ଼ିବାକୁ ପଡ଼ିବ। ଏହି କଥା ଭାବି ଶିଆଳ କୋଉ ଗୋଟେ ଛୋଟ ପ୍ରାଣୀ ଦ୍ୱାରା ଏପରି କାମ କରିବ ବୋଲି ଭାବି ଜଙ୍ଗଲର ରାସ୍ତା ଦେଇ ଚାଲିଲା। ଯାଉ ଯାଉ ତାର ସାମ୍ନାରେ ପଡ଼ିଲା ଗୋଟିଏ ନେଉଳ। ନେଉଳ ବନ୍ଧୁ, ତୁମେ କେମିତି ଅଛ? ଓ ଶିଆଳ ବନ୍ଧୁ, ମୁଁ ଭଲ ଅଛି। ଆଉ ତୁମେ କେମିତି ଅଛ? ମୁଁ ବି ଭଲ ଅଛି। ହେଲେ ମୁଁ ତୁମକୁ ଗୋଟେ କଥା କହିବି। ଶୀଘ୍ର ଶୀଘ୍ର ତୁମ ଉପରକୁ ବିପଦ ମାଡ଼ି ଆସୁଛି। ବିପଦ? ଆରେ ବାବରେ, ସେଇଟା କ'ଣ? ଆମ ଜଙ୍ଗଲର ରାଜା ସିଂହ ଗୋଟିଏ ସିଦ୍ଧାନ୍ତ ନେଇଛନ୍ତି ଯେ ଏ ଜଙ୍ଗଲର ସମସ୍ତ ନେଉଳମାନଙ୍କୁ ମରାଯିବ। ଟିକେ ସମୟ ପୂର୍ବରୁ ସିଂହ ଏକଥା ତାଙ୍କ ଅନୁଚରମାନଙ୍କୁ କହୁଥିବାର ମୁଁ ଶୁଣିଛି। ତ ତୁମକୁ ବଞ୍ଚେଇବା ପାଇଁ ମୁଁ ଏଠାକୁ ଶୀଘ୍ର ଶୀଘ୍ର ଚାଲି ଆସିଲି। ହେ ପ୍ରଭୁ, ସତରେ ତ ଆମ ଉପରକୁ କେତେ ବଡ଼ ବିପଦ ମାଡ଼ି ଆସୁଛି। ଶିଆଳ ବନ୍ଧୁ, ତୁମେ କିଛି କର, କିଛି ଗୋଟେ ଉପାୟ ଚିନ୍ତା କର ଆମ ଜୀବନକୁ ବଞ୍ଚେଇବା ପାଇଁ। ଭୟ କର ନାହିଁ, ମୁଁ ତୁମ ସହିତ ଅଛି। ତୁମେ ଗୋଟିଏ କାମ କର, ତୁମେ ତୁମର ସବୁ ବନ୍ଧୁମାନଙ୍କୁ ଏକଜୁଟ କର, ଆଉ ଏଇ କଥାଟାକୁ ସମସ୍ତଙ୍କୁ ଜଣେଇ ଦିଅ। ଆଉ ତୁମେମାନେ ସମସ୍ତେ ଅସ୍ତ୍ରଶସ୍ତ୍ର ନେଇ ସଜାଗ ହୋଇ ପ୍ରସ୍ତୁତ ରୁହ। ଅସ୍ତ୍ର? ସେଇଟା ପୁଣି କ'ଣ? ମୁଁ ଜଙ୍ଗଲର ଅନ୍ୟ ପଶୁମାନଙ୍କୁ ବି ତୁମ ବିପଦର କଥାକୁ କହିଛି। ଆଉ ସେମାନେ ସିଂହ ସହିତ ଲଢ଼େଇ କରିବା ପାଇଁ ବି କହିଛନ୍ତି। ଶୀଘ୍ର ଶୀଘ୍ର ନୂଆ ରାଜା ଆସିଯିବେ। ବୋଧହୁଏ ମୁଁ ବି ରାଜା ହୋଇପାରେ। ଆଉ ମୁଁ ରାଜା ହେଲେ ତୁମ ଉପରକୁ କିଛି ବି ହେଲେ ବିପଦ ଆସିବାକୁ ଦେବି ନାହିଁ। ହେଲେ ମୁଁ ଟିକେ ଭୟ କରୁଛି, କାରଣ ମୋ ପାଖରେ କିଛି ହତିଆର ନାହିଁ। ମୁଁ ଥାଉ ଥାଉ ତୁମେ ଭୟ କାହିଁକି କରୁଛ? ତୁମେ ତୁମ ବୁଦ୍ଧିକୁ ବି ହତିଆର ବନେଇ ପାରିବ। ଯେତେବେଳେ ସିଂହ ଆକ୍ରମଣ କରିବାକୁ ଆସିବ ତାର ଆଖିକୁ ତୁମେ କାମୁଡ଼ି ଦେବ, ବୁଝିଲ? ଠିକ୍ ଅଛି ଶିଆଳ ବନ୍ଧୁ। ବନ୍ଧୁ କ'ଣ କହୁଛ? ରାଜା କୁହ ମତେ, ରାଜା। ଠିକ୍ ଅଛି ଶିଆଳ ରାଜା। ସାଙ୍ଗେ ସାଙ୍ଗେ ସବୁ ନେଉଳମାନେ ସବୁ ଅସ୍ତ୍ରଶସ୍ତ୍ର ସଜା କରି ରଖିଲେ। ତାପରେ ଶିଆଳ ଠେକୁଆ ସହିତ ଦେଖା କରିବାକୁ ଗଲା। ଠେକୁଆ ବନ୍ଧୁ, ଓ ଠେକୁଆ ବନ୍ଧୁ। ଶିଆଳ ବନ୍ଧୁ, ତୁମେ ଏତେ କଅଁଳେଇକି ଡାକୁଛ କାହିଁକି ମତେ? ଏମିତି କାହିଁକି ଡାକୁଛ ତାର କାରଣ ମୁଁ ବୁଝିପାରିଛି। ତୁମେ ଭାବୁଛ ଯେ ଏମିତି ଡାକିଦେଲେ ମୁଁ ଶୀଘ୍ର ଶୀଘ୍ର ବାହାରକୁ ପଳେଇ ଆସିବି, ଆଉ ତୁମେ ମତେ ଶିକାର କରି ଖାଇଦେବ। ଏସବୁ ତୁମେ କେମିତିକା କଥା କହୁଛ ବନ୍ଧୁ? ମୁଁ ତ ଏବେ ଖାଦ୍ୟ ଖାଇ ଆସୁଛି। ମୋତେ ଭୟ କରିବାର କିଛି କାରଣ ନାହିଁ। ମୁଁ ତୁମର ଭଲ ପାଇଁ ହିଁ ଏଠାକୁ ଆସିଛି। କିନ୍ତୁ ତୁମେ ଯଦି ମୋତେ ଅପମାନ କରିବ ତାହେଲେ ମୋର କିଛି କହିବାର ନାହିଁ। ହଉ ଠିକ୍ ଅଛି, ମୁଁ ଆସୁଛି। ତୁମେ ମୋର ଉପକାର କରିବା ପାଇଁ ଆସିଛ? ବନ୍ଧୁ, ମୋର ଭୁଲ ହୋଇଯାଇଛି, ମତେ କ୍ଷମା କରିଦିଅ। ତୁମେ ଏଠାକୁ କ'ଣ ପାଇଁ ଆସିଛ? କାଲି ଆମ ରାଜ୍ୟର ରାଣୀଙ୍କର ଜନ୍ମଦିନ। ଏହି କାରଣ ପାଇଁ ରାଜା ହୁକୁମ ଦେଇଛନ୍ତି କି କାଲି ରାତିରେ ସେ ଠେକୁଆର ମାଂସ ଖାଇବେ। ମୁଁ ଏଇ କଥାଟା ଜାଣିବାକୁ ପାଇଲି। ସେଠୁ ସାଙ୍ଗେ ସାଙ୍ଗେ ଖବରଟା ଶୁଣି ତୁମ ପାଖକୁ ଚାଲି ଆସିଛି। ହେ ପ୍ରଭୁ, କେତେ ବଡ଼ ବିପଦ ମାଡ଼ି ଆସୁଛି। ବନ୍ଧୁ, ତୁମକୁ କିଛି ଉପାୟ ବାହାର କରିବାକୁ ପଡ଼ିବ ଆମ ଜୀବନକୁ ବଞ୍ଚେଇବା ପାଇଁ। ଆମକୁ ଟିକେ କୋଉଠି ନେଇ ଲୁଚେଇକି ରଖ।
ତୁମକୁ ଏମିତି କରିବା କିଛି ଦରକାର ନାହିଁ। ତୁମକୁ ମୁଁ ବଞ୍ଚେଇବା ପାଇଁ ମୁଁ ମୋ ଜୀବନକୁ ବାଜି ଲଗେଇଦେବି। ଆଉ ତୁମକୁ ଏବେ କିଛି କରିବାକୁ ପଡ଼ିବ। ସେଇଟା ହେଲା ତୁମେ ତୁମ ସବୁ ବନ୍ଧୁମାନଙ୍କୁ ନେଇ ମୋ ସହିତ ଚାଲ। ମୁଁ ଜଙ୍ଗଲରେ ଅନ୍ୟ ଜନ୍ତୁମାନଙ୍କୁ ବି ତୁମ କଥା କହିଛି। ଆମେ ସମସ୍ତେ ଏକାଠି ହୋଇ ସେ ସିଂହକୁ ମାରି ପକେଇବା। ଆଉ କାଲି ଆଉ ଗୋଟେ ନୂଆ ରାଜା ଆସିବେ। ନୂଆ ରାଜା? ସିଏ କିଏ? କିଏ ଆଉ, ମୁଁ ହିଁ ନିଜେ। ଠିକ୍ ଅଛି ହଜୁର। ଏହାପରେ ଶିଆଳ ମୂଷା ସହିତ ଦେଖା କରିବା ପାଇଁ ବାହାରି ପଡ଼ିଲା। ମୁଁ ତୁମ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। କେହି ବି ଭୟ କର ନାହିଁ। ରାଜା ସିଂହ ତାର ନଗରୀକୁ ତାଙ୍କ ମାମୁଁଙ୍କୁ ନିମନ୍ତ୍ରଣ କରିଛନ୍ତି ଏଠାରେ ରହିବା ପାଇଁ। ଆଉ ସିଏ ଯଦି ଏଠାକୁ ଆସନ୍ତି ତାହେଲେ ତୁମମାନଙ୍କର ଜୀବନ ବିପଦରେ ପଡ଼ିଯିବ। ଆଉ ଏସବୁକୁ ଆମେ ଆମ ଆଖି ସାମ୍ନାରେ ଦେଖିପାରିବୁ ନାହିଁ। ତୁମ ସମସ୍ତଙ୍କ ପାଇଁ ମୁଁ ନିଜେ ଲଢ଼େଇ କରିବି। ଆଉ ତୁମେମାନେ ସମସ୍ତେ ମୋ ପାଖରେ ରହିବ, ଲଢ଼େଇ କରିବା ପାଇଁ ଉତ୍ସାହ ଦେବ। ଠିକ୍ ଅଛି, ଆମେ ସମସ୍ତେ ତୁମ ସହିତ ଅଛୁ। ତୁମେ ମୋ ସହିତ ନୁହେଁ, ମୁଁ ତୁମ ସହିତ ରହିବା ପାଇଁ ଆସିଛି। ଏବେଠାରୁ ତୁମେ ସମସ୍ତେ ମୋତେ ରାଜା ବୋଲି ଡାକ। ଜି ରାଜା ସାହେବ। ତାପରେ ଶିଆଳ ମାଙ୍କଡ଼ ପାଖକୁ ଗଲା। ମାଙ୍କଡ଼ ଭାଇ, ତୁମେ କ'ଣ କିଛି ଜାଣିଛ? କ'ଣ ହେଇଛି ଭାଇ? ଏତେ ଉଦାସ ଲାଗୁଛ କ'ଣ ପାଇଁ? କ'ଣ ହେଇଛି ଟିକେ କୁହ ତ। ଆମ ଜଙ୍ଗଲର ପ୍ରାୟ ଫଳ ସବୁ ଅନ୍ୟ ଜଙ୍ଗଲରେ ବିକ୍ରି କରାହେଉଛି। ଏସବୁ କିଏ କରୁଛି? ଆଉ କ'ଣ ପାଇଁ କରୁଛି? ସିଏ ଆଉ କେହି ନୁହଁ, ଆମ ଜଙ୍ଗଲ ରାଜା ସିଂହ। ତୁମେ ସମସ୍ତେ ଯାହାକୁ ମହାରାଜ ବୋଲି ଡାକ, ସିଏ ନିଜେ ହିଁ ଏଇଟା କରିଛନ୍ତି। କାଲି ରାଣୀ ସିଂହଙ୍କର ଜନ୍ମଦିନ ତ, ସେଥିପାଇଁ ସିଂହ ରାଜା ଏମିତି କରୁଛନ୍ତି। ମୁଁ ତ ସମସ୍ତଙ୍କ ପାଖରୁ ଏଇଟା ଶୁଣିଛି। ଏଇଟା ତ ବହୁତ ଅନ୍ୟାୟ। ହଁ ସତ, ଏହି ଅନ୍ୟାୟକୁ ରୋକିବା ପାଇଁ ମୁଁ ହିଁ ଆଗ ବାହାରିବି। କିଛି ଭୟ କର ନାହିଁ। ମୁଁ ଅନ୍ୟ ଜୀବଜନ୍ତୁଙ୍କ ସହିତ ଏ ବିଷୟରେ ଆଲୋଚନା ବି କରିଛି। କାଲି ଆମେ ସମସ୍ତେ ମିଶି ସିଂହକୁ ସାମ୍ନା କରିବୁ। ଦେଖିବ ଆମର ହିଁ ଜିତ୍ ହେବ। ତୁମମାନଙ୍କର ନୂଆ ରାଜା ମୁଁ ହେବି। ଠିକ୍ ଅଛି ଏଇଟା ନା? ହଁ, ଏଇଟା କ'ଣ ସମ୍ଭବ? ହଁ ସମ୍ଭବ। ମୋର କ୍ଷମତା ବିଷୟରେ ତୁମର କିଛି ଧାରଣା ହିଁ ନାହିଁ। ତୁମେ ମାଙ୍କଡ଼ ଦଳ ସବୁ ମିଶି ନଡ଼ିଆ ଗଛରୁ ନଡ଼ିଆ ଏମିତି ପକେଇବ ଯେ ସିଂହର ମୁଣ୍ଡରେ ଆସି ନଡ଼ିଆ ପଡ଼ିବ। ଆଉ ମୁଁ ସୁଯୋଗ ଦେଖି ସିଂହକୁ ଅଟକାଇ ରଖିବି। ଠିକ୍ ଅଛି ଶିଆଳ ଭାଇ। ଶିଆଳ ଭାଇ ନୁହେଁ, ଶିଆଳ ରାଜା କୁହ। ଠିକ୍ ଅଛି ଶିଆଳ ରାଜା। ତା ପରଦିନ ସକାଳେ ସମସ୍ତେ ସିଂହକୁ ଆକ୍ରମଣ କରିବା ପାଇଁ ଯାଇ ପହଞ୍ଚିଲେ। ସିଂହ ତାର ଗୁମ୍ଫାରେ ଆରାମ କରୁଥିଲା। ସବୁ ଜୀବଜନ୍ତୁ ସିଂହର ଗୁମ୍ଫା ସାମ୍ନାରେ ଚିତ୍କାର କରିବାକୁ ଲାଗିଲେ। ଏଇ ଚିତ୍କାରର କାରଣ ଯୋଗୁଁ ସିଂହର ନିଦ ଭାଙ୍ଗିଗଲା। କ'ଣ ହେଇଛି ରେ? ଏମିତି ଚିତ୍କାର କରୁଛ କ'ଣ ପାଇଁ? ସିଂହର ଗର୍ଜନ ଶୁଣି ନେଉଳମାନେ ସେଠାରେ ଅସ୍ତ୍ରଶସ୍ତ୍ର ଛାଡ଼ି ଦୌଡ଼ି ପଳାଇଲେ। ତାଙ୍କ ପଛେ ପଛେ ମୂଷାମାନେ ବି ଦୌଡ଼ି ପଳେଇଲେ। ତାପରେ ସିଂହ ଗୁମ୍ଫାରୁ ବାହାରି ଅନ୍ୟମାନଙ୍କୁ ଦେଖିଲା। ଆରେ ଠେକୁଆ, ଆଉ ତୁମେମାନେ ସବୁ ମୋ ସାମ୍ନାକୁ ଆସିବାକୁ ସାହସ କେମିତି କଲ? କ'ଣ ହେଇଛି ସବୁ ତୁମର? କିଛି ନାହିଁ ମହାରାଜ, ଆଜି ମହାରାଣୀଙ୍କର ଜନ୍ମଦିନ ତ, ଆମେ ଶୁଭକାମନା ଜଣାଇବାକୁ ଆସିଥିଲୁ। ସତ? ଏହା ଶୁଣି ମୁଁ ବହୁତ ଖୁସି ହେଲି। ତୁମ ସମସ୍ତଙ୍କୁ ମହାରାଣୀଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ଏଇଟା ତ ବୁଝିଲି, କିନ୍ତୁ ତୁମେ ମାଙ୍କଡ଼ମାନେ ଏଠାକୁ କାହିଁକି ଆସିଛ? ମୋ ବିଷୟରେ କିଛି ତୁମେମାନେ କ'ଣ କଥା ହୋଇଛ କି? ନା ମହାରାଜ, ମହାରାଣୀଙ୍କର ଜନ୍ମଦିନ ପାଇଁ ଆମେ କିଛି ଫୁଲ ଆଣି ଆସିଥିଲୁ। ତାପରେ ଫୁଲକୁ ସେଠି ଥୋଇ ଦେଇ ମାଙ୍କଡ଼ମାନେ ସେଠାରୁ ଚାଲିଗଲେ। ସିଂହ ସେଇ ଦ୍ରୁତ ଶିଆଳର ଚାଲାକିକୁ ଧରିଲେ। କ'ଣ ହେଲା ଶିଆଳ ଭାଇ, ତୁମେ ବି ଫୁଲ ଦେବାକୁ ଆସିଛ? ହଁ ମହାରାଜ, ମୁଁ ସମସ୍ତଙ୍କୁ ଏ କଥା କହି ଏଠାକୁ ଆଣିଥିଲି।
ଓହୋ, ତାହେଲେ ଏଇ କଥା। ହଁ ମହାରାଜ, ମୋ ତରଫରୁ ମହାରାଣୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଦେବେ। ମୋର ଘରେ ବହୁତ କାମ ଅଛି। ଆପଣ ଯଦି ଅନୁମତି ଦେବେ ତାହେଲେ ମୁଁ ଏବେ ଆସିପାରିବି। ହଁ ଯିବ ତ, କିନ୍ତୁ ଖାଲି ଶୁଭେଚ୍ଛା ଦେଲେ ଚଳିବ କି? ହେଲେ ମହାରାଣୀଙ୍କ ପୁରସ୍କାର କାଇଁ? ମୁଁ ତ ହେଲି ଗୋଟିଏ ଛୋଟିଆ ଜୀବ, ମୁଁ କି ଉପହାର ଆଣିବି? ମହାରାଣୀଙ୍କର ଗୋଟିଏ ଇଚ୍ଛା ଅଛି। ସେଇଟା କି ଇଚ୍ଛା ମହାରାଜ? ସେଇଟା ଏଇଆ ଯେ ତୁମେ ଆଜିଠାରୁ ଆମ ସହିତ ରହିବ, ଆଉ ଆମର ସବୁ କାମ ତୁମେ ହିଁ କରିବ। ଆପଣଙ୍କର ଯେମିତି ଇଚ୍ଛା ହଜୁର। ତା ପରଠାରୁ ସବୁଦିନ ପାଇଁ ସିଂହ ପାଖରେ ଶିଆଳ ଗୋଲାମ ହୋଇ ରହିଲା। ଶିଆଳର କଥାକୁ ବିଶ୍ୱାସ କରି ସେ ସବୁ ଜୀବଜନ୍ତୁମାନେ ଲଜ୍ଜା ଅନୁଭବ କଲେ। ତା ସାଙ୍ଗେ ସାଙ୍ଗେ ଶିଆଳର ସଜ୍ଜାକୁ ଶୁଣି ସେମାନେ ବହୁତ ଖୁସି ହେଲେ। ମିନୁ ଚଢ଼େଇର ଦୁଇଟି ବଡ଼ ବଡ଼ ଘର ଥିଲା। ଗୋଟିଏ ଘରେ ମିନୁ ଚଢ଼େଇ ନିଜେ ରୁହେ ଓ ଅନ୍ୟ ଘରଟି ସବୁବେଳେ ଖାଲି ପଡ଼ିଥାଏ। ମିନୁ ଚଢ଼େଇ, ଗୋଟେ ଘରେ ତ ତୁମେ ନିଜେ ରହୁଛ, ଅନ୍ୟ ଘରଟି ତ ଖାଲି ପଡ଼ିଛି। ମୁଁ ଭାବୁଛି ସେ ଘରଟାକୁ ବି ଭଡ଼ା ଲଗେଇ ଦିଅ। ତୁମେ ବସିକି ବି ଭଲ 2 ପଇସା ରୋଜଗାର କରିପାରିବ। ହଁ ଚିଙ୍କୁ ଭାଇ, ମୁଁ ବି ସେଇଆ ଭାବୁଛି, କିନ୍ତୁ ମୋତେ ତ କାହିଁ କେଉଁ ପକ୍ଷୀ ମିଳୁନାହାନ୍ତି ଯାହାକୁ ମୁଁ ଭଡ଼ା ଦେଇପାରିବି। ସେପଟେ ରାନୀ କାଉ ଆଉ କାଳୁ କାଉ ଘର ଭଡ଼ା ଦେଇ ରୁହନ୍ତି। କାଳୁ କାଉ, ଆଜି ଯେମିତି ହେଲେ ଆମକୁ ଏ ଘର ଛାଡ଼ିବାକୁ ପଡ଼ିବ, ନହେଲେ ଘରର ମାଲିକ ଆସି ଆମକୁ ଧକ୍କା ଦେଇ ଘରୁ ବାହାର କରିଦେବ। ହଁ ମୁଁ ଜାଣିଛି ରାନୀ, ହେଲେ ମୁଁ କ'ଣ କରିପାରିବି? ମୁଁ ତ ଜଙ୍ଗଲ ସାରା ଖୋଜି ସାରିଲିଣି। ମୋତେ କିଛି ବି ହେଲେ ଭଡ଼ା ନେବା ପାଇଁ ଭଲ ଘର ମିଳୁନାହିଁ। ମୁଁ କ'ଣ ଶୁଣିବାକୁ ପାଇଲି ମିନୁ ଚଢ଼େଇ ତାର ଆର ଘରଟା ଭଡ଼ା ଦେବ ବୋଲି। ଆମେ ସେ ଘରଟା ଭଡ଼ା ନେଲେ ହୁଅନ୍ତାନି? ଆଚ୍ଛା ଠିକ୍ ଅଛି, ମୁଁ ମିନୁ ଚଢ଼େଇ ସାଙ୍ଗେ କଥା ହୋଇ ଆସୁଛି। ଏଇଆ କହି କାଳୁ କାଉ ମିନୁ ଚଢ଼େଇ ପାଖକୁ ବାହାରିଲା। ଠିକ୍ ଅଛି କାଳୁ କାଉ, ମୁଁ ତୁମକୁ ଘର ଭଡ଼ା ଦେବି, ହେଲେ ମାସର ଠିକ୍ ସମୟରେ ଭଡ଼ା ପଇସାଟା ଦେଇଦେବ। ତୁମେ ଚିନ୍ତା କରନି, ତୁମ ଘର ଭଡ଼ା ଟଙ୍କା ମାସର ଠିକ୍ ଟାଇମ୍ରେ ମିଳିଯିବ। ତ ଠିକ୍ ଅଛି କାଳୁ କାଉ, ଆଜିଠାରୁ ତୁମେ ମୋର ଆର ଘରେ ରହିବା ଆରମ୍ଭ କରିଦିଅ। ତ ରାନୀ କାଉ ଓ କାଳୁ କାଉ ମିନୁ ଚଢ଼େଇର ଘରେ ରହିବା ଆରମ୍ଭ କରିଦେଲେ। ହାୟ ରେ, ଏ ଘର କେତେ ବଡ଼ ଆଉ କେତେ ସୁନ୍ଦର ହୋଇଛି। ଖାସ୍ ଏ ଘରଟା ଆମର ହୋଇଥାନ୍ତା କି? ହଁ ରାନୀ, ମୋତେ ବି ଏ ଘର ବହୁତ ପସନ୍ଦ ଆସୁଛି। ହେଲେ ଆମର ଏତେ ବଡ଼ ଭାଗ୍ୟ କାହିଁ ଯେ ଏମିତିଆ ଘରେ ଆମେ ପାଇବା? ଆମେ ତ ସବୁବେଳେ ଭଙ୍ଗାରୁଜା ଘରେ ଭଡ଼ା ରହି ଆସୁଛେ, କିନ୍ତୁ ଆମର ଭାଗ୍ୟ ଟିକେ ଭଲ ଅଛି, ସେଥିପାଇଁ ଆମକୁ ଏତେ ବଡ଼ ସୁନ୍ଦର ଘରଟେ ମିଳିଗଲା। ବାସ୍, ତାପରେ ରାନୀ କାଉ ଓ କାଳୁ କାଉ ମିନୁ ଚଢ଼େଇର ନୂଆ ଘରେ ରହିଲେ। ଏମିତି ଭାବରେ ଗୋଟିଏ ମାସ ବିତିଗଲା। କାଳୁ କାଉ, ଗୋଟିଏ ମାସ ବିତିଗଲାଣି, ଏଥିପାଇଁ ମୁଁ ଘରର ଭଡ଼ା ନେବା ପାଇଁ ଆସିଛି। ମିନୁ ଚଢ଼େଇ, ତୁମେ ତ ଜାଣିଛ ମୋର ଗତ ମାସରେ କିଛି ବି ହେଲେ ବେପାର ହୋଇନି, ସେଥିପାଇଁ ମୋ ପାଖରେ ଏବେ କିଛି ବି ପଇସା ନାହିଁ ତୁମକୁ ଦେବା ପାଇଁ। ମୁଁ ଆର ମାସରେ ଏକାଥରେ 2 ମାସର ଭଡ଼ା ଦେଇଦେବି। ଏ ମାସଟା ପାଇଁ ମୋତେ ଟିକେ କ୍ଷମା କରିଦିଅ। ଆଚ୍ଛା ଠିକ୍ ଅଛି କାଳୁ କାଉ, ଆର ମାସରେ ଏକାଥରେ ଡବଲ ଭଡ଼ା ପଇସାଟା ଦେଇଦେବ। ସତରେ ତମେ କେତେ ବଡ଼ ହୃଦୟବାନ ଅଟ। ତୁମର ଏହି ଉପକାର ମୁଁ କେବେ ବି ଶୁଝିପାରିବିନି ମିନୁ ଚଢ଼େଇ। କାଳୁ କାଉ, ଖରାପ ସମୟରେ ଯିଏ ପାଖରେ ଛିଡ଼ା ହୁଏ ସିଏ ହିଁ ପ୍ରକୃତ ଲୋକ। ତାପରେ ମିନୁ ଚଢ଼େଇ ସେଠାରୁ ଚାଲିଗଲା। ଆରେ କାଳୁ କାଉ, ତୁମେ ମିନୁ ଚଢ଼େଇକୁ ମିଛ କାହିଁକି କହିଲ? ଆମ ପାଖରେ ତ ଘର ଭଡ଼ା ଦେବା ପାଇଁ ଟଙ୍କା ରଖିଥିଲେ। ଆରେ ରାନୀ, ମୁଁ ଏଇଥିପାଇଁ ମିନୁ ଚଢ଼େଇକି ଘର ଭଡ଼ା ଟଙ୍କା ଦେଲିନି। ଦେଖିବା ସିଏ ଚାଲାକ ଅଛି ନା ବୋକାଟା। ହେଲେ ଏ ମିନୁ ଚଢ଼େଇ ତ ପୁରା ବୋକାଟା। ମୁଁ ତାକୁ ଆରାମରେ ମୋ ଜାଲରେ ଫସେଇ ଦେବି। କାଳୁ କାଉ, ଆଚ୍ଛା ତୁମ ଦିମାଗରେ କ'ଣ ଖରାପ କାମର ଚକ୍କର ଚାଲିଛି? ମୁଁ କହିଦେଉଛି, କିଛି ବି ଭୁଲ କାମ କରିବନି, ନହେଲେ ମୋ ଭାଇକୁ କହିଦେବି, ସେ ବହୁତ ମାରିବ ତୁମକୁ। ରାନୀ, ମୁଁ କିଛି ବି ଭୁଲ କାମ କରିବିନି, ତୁମେ କିଛି ବି ଚିନ୍ତା କରନି ସେଥିପାଇଁ। ଏଇଆ କହି କାଳୁ କାଉ ସେଠାରୁ ଚାଲିଗଲା। ରାନୀ କାଉ ମୋତେ ପ୍ରାୟ ସମୟ ତାର ତାକତ ବାଲା ଭାଇ କଥା କହି ଡରଉଛି। ସେ ତ ଆମ ଜଙ୍ଗଲକୁ କେବେ ବି ଆସୁନି, ସେ ମୋତେ କେମିତି ମାରିବ? ମୁଁ ଠିକ୍ କରିନେଇଛି, ମିନୁ ଚଢ଼େଇର ଘରକୁ ନିଜର ଘର ହିଁ କରିବି।
ଏବେଠାରୁ ସେ ଘର ମୋର। ଏହା କହି କାଳୁକାଉ ଜଙ୍ଗଲର ଧନୀ ପକ୍ଷୀ ପେଚା ସେଠ ପାଖକୁ ଆସିଲା। ଆସ ଆସ କାଳୁକାଉ, ମୁଁ ତୁମର ହିଁ ଅପେକ୍ଷା କରିଥିଲି। ତୁମେ ମୋ ଠାରୁ ଯେଉଁ ଧାରେ ଟଙ୍କା ନେଇଥିଲ ତାକୁ ଫେରାଇବାକୁ ଆସିଛ ତ? ପେଚା ସେଠ, ତୁମେ ତ ଜାଣିଛ ମୁଁ କେତେ ଗରିବ। ସବୁ ଟଙ୍କା ମୋର ଘର ଭଡ଼ାରେ ହିଁ ଯାଉଛି। କାଳୁକାଉ, ମୁଁ କିଛି ବି ଜାଣିନି ତୁମେ ଚୋରି କର କି ଧାର କର, ଯେମିତି ହେଲେ ମୋ ପଇସା ମୋର ଦରକାର। ପେଚା ସେଠ, ମୋତେ ମିନୁ ଚଢ଼େଇର ଭଡ଼ା ଘରଟା ବହୁତ ପସନ୍ଦ ଆସୁଛି। ଆଉ ମୁଁ ଚାହୁଁଛି ସବୁବେଳେ ପାଇଁ ସେଇ ଘରେ ରହିବାକୁ। ଏମିତିରେ ମିନୁ ଚଢ଼େଇର ଦୁଇଟା ଘର କ'ଣ ଦରକାର? ତୁମେ ଟିକେ ମିନୁ ଚଢ଼େଇ ଆଗରେ ମୋତେ ସପୋର୍ଟ କରିବ। କାଳୁକାଉ, ଇଏ ତ ବହୁତ ବଡ଼ ଭୁଲ କାମ। ମିଠୁ ମହାରାଜ ଯଦି ଏକଥା ଜାଣିବେ ତାହେଲେ ମୋତେ ବହୁତ ବଡ଼ ଦଣ୍ଡ ଦେବେ। ଯଦି ଆପଣଙ୍କୁ ଆପଣଙ୍କ ଟଙ୍କା ଦରକାର ତାହେଲେ ଏମିତି କାମ କରିବାକୁ ପଡ଼ିବ ଆପଣଙ୍କୁ, ନହେଲେ ଆପଣଙ୍କ ପଇସା ମୁଁ କେବେ ବି ଦେଇପାରିବିନି। ଏ କାଳୁକାଉ ତ ଠିକ୍ କହୁଛି, ମୋତେ ତାକୁ ହେଲ୍ପ କରିବାକୁ ପଡ଼ିବ, ନହେଲେ ମୋ ପଇସା ସିଏ କେବେ ବି ଦେଇପାରିବନି। ଠିକ୍ ଅଛି କାଳୁକାଉ, ଆଉ କିଛି ଦିନ ପରେ ସେ ଘରଟା ତୁମର ହୋଇଯିବ। କିନ୍ତୁ ମୋତେ ଏଇ କାମ ପାଇଁ ଡବଲ ପଇସା ଦରକାର, ନହେଲେ ଏଇ କାମ ପାଇଁ ମୋ ଉପରେ କିଛି ବି ଆଶା ରଖନି। ଆଚ୍ଛା ଆଚ୍ଛା, ଠିକ୍ ଅଛି ପେଚା ସେଠ, ତୁମେ ମୋ ସହିତ ଚାଲ। ତାପରେ ପେଚା ସେଠ ଓ କାଳୁକାଉ ମିନୁ ଚଢ଼େଇର ଭଡ଼ା ଘର ଆଡ଼େ ଚାଲିଲେ। କ'ଣ ହେଲା କାଳୁକାଉ? ହଠାତ୍ ମୋତେ ଏଠାକୁ ଡାକିଲ, କ'ଣ ହେଇଛି? ରହିଯାଅ ମିନୁ ଚଢ଼େଇ, ଏବେ ତୁମକୁ ପେଚା ସେଠ ହିଁ ବୁଝେଇ ଦେବେ। ମିନୁ ଚଢ଼େଇ, ମୁଁ ଶୁଣିବାକୁ ପାଇଲି ତୁମେ କୁଆଡ଼େ ଘର ଭଡ଼ା ବାହାନାରେ କାଳୁକାଉ ପାଖରୁ ବହୁତ ପଇସା ନେଇଯାଇଛ। ହଁ, ତୁମେ ସେ ପଇସା ଯେବେ ପର୍ଯ୍ୟନ୍ତ ନ ଫେରେଇବ ଏ ଘର ସେ ପର୍ଯ୍ୟନ୍ତ କାଳୁକାଉର ହିଁ ରହିବ। ହେ ପ୍ରଭୁ, ପେଚା ସେଠ, ଏ କାଳୁକାଉ ମିଛ କଥା ହିଁ କହୁଛି। ମୁଁ ତ ଗୋଟେ ଥର ବି ହେଲେ କାଳୁକାଉ ଠାରୁ ଘର ଭଡ଼ା ଟଙ୍କା ନେଇନି। ବାସ୍ ବାସ୍ ମିନୁ ଚଢ଼େଇ, ମୁଁ ସବୁ ଜାଣିଛି। ତୁମେ ଭାରି ଚାଲାକ ଅଛ। ଆଜିଠାରୁ ଏ ଘର କାଳୁକାଉର। ତୁମେ ଆଜିଠାରୁ କେବେ ବି ଏ ଘରକୁ ଚାହିଁବ ହିଁ ନାହିଁ। ଯାଅ ଏଠାରୁ, ବାହାରି ଯାଅ। ତାପରେ ପେଚା ସେଠ ଏହା କହି ସେଠାରୁ ଚାଲିଗଲା। କାଳୁକାଉ, ତୁମେ ମୋ ସହିତ ବହୁତ ଖରାପ କାମ କଲ, ହେଲେ ମୁଁ କେବେ ବି ହାର ମାନିବି ନାହିଁ। ଏହା କହି ମିନୁ ଚଢ଼େଇ ବି ସେଠାରୁ ପଳାଇ ଆସିଲା। କାଳୁକାଉ, ଏ କ'ଣ ହେଉଛି? ତୁମେ କ'ଣ ପାଇଁ ମିନୁ ଚଢ଼େଇର ଘର ଛଡ଼େଇ ନେଲ? ମିନୁ ଚଢ଼େଇ ତ ଆମଠାରୁ ଘର ଭଡ଼ା ବି ନେଇନାହିଁ। ଆରେ ରାନୀ, ଏ କାମ ପାଇଁ କିଛି ତ ଟିକେ ଭୁଲ କରିବାକୁ ପଡ଼ିବ। ମୁଁ ଜାଣିଛି କାଳୁକାଉ, ତୁମେ କେବେ ବି ସୁଧୁରିବନି। ତାପରେ ରାନୀ କାଉ ସାଙ୍ଗେ ସାଙ୍ଗେ ମିନୁ ଚଢ଼େଇର ପାଖକୁ ଗଲା। ମୋତେ କ୍ଷମା କରିଦିଅ ମିନୁ ଚଢ଼େଇ, କାଳୁକାଉ ଏମିତି କାମ କରିବେ ବୋଲି ଏ ବିଷୟରେ ମୁଁ କିଛି ବି ଜାଣିନଥିଲି। ତୁମେ ଚିନ୍ତା କରନି ମିନୁ ଚଢ଼େଇ, ମୁଁ ତୁମକୁ ସାହାଯ୍ୟ କରିବା ପାଇଁ ଆସିଛି। ପେଚା ସେଠ କେବେ ବି ମୋ ଘର ମୋତେ ଫେରି ପାଇବାକୁ ଦେବନି। ବାସ୍ ମିନୁ ଚଢ଼େଇ, ତୁମେ ମୋ ସାଙ୍ଗରେ ଆସ। ତାପରେ ରାନୀ କାଉ ମିନୁ ଚଢ଼େଇକୁ ନେଇ ତାର ଭାଇ ପାଖକୁ ପାଖ ଜଙ୍ଗଲକୁ ଚାଲିଲେ। ରାନୀ କାଉ ତାର ଭାଇ ପାଖରେ ପହଞ୍ଚି କାଳୁକାଉ ବିଷୟରେ ସବୁ କଥା କହିଲା। କ'ଣ ହେଲା? କାଳୁକାଉ ପୁଣି ଆଉଥରେ ସେମିତି କାମ କରିବା ଷ୍ଟାର୍ଟ କରିଦେଲାଣି। ମୁଁ ତ କାଳୁକାଉକୁ ଜମା ବି ଛାଡ଼ିବିନି। ତାପରେ ସମସ୍ତେ ରାଗିକି କାଳୁକାଉ ପାଖକୁ ଆସିଲେ। କାଳୁକାଉ, ତୁମେ ଜମା ବି ସୁଧୁରିବନି। ମୁଁ ମୋ ଭଉଣୀକୁ ତୁମ ସହିତ ବାହା କରି ବହୁତ ବଡ଼ ଭୁଲ କରିଛି। ଆରେ ଆରେ ଭାଇ, ତୁମେ ଅଚାନକ ଏଠି କେମିତି ଆସିଲ? ଯଦି ଟିକେ ଜଣେଇକି ଆସିଥାନ୍ତ ତାହେଲେ ମୁଁ ଖାଇବା ପିଇବାର ବନ୍ଦୋବସ୍ତ କରିଥାନ୍ତି। କାଳୁକାଉ, ମୁଁ ଆଉ ରାନୀ କାଉ ଭାଇଙ୍କୁ ଏଠାକୁ ନେଇକି ଆସିଛୁ। କାଳୁକାଉ, ତୁମେ ଶୀଘ୍ର ମିନୁ ଚଢ଼େଇର ଘର ଛାଡ଼ି ଦିଅ, ନହେଲେ ମୁଁ ତୁମକୁ ମାରି ମାରି ତୁମର ହାଲତ ଖରାପ କରିଦେବି। ଆରେ କିଏ ରେ ତୁ କାଉ? ଯା ଏଠାରୁ ପଳା, ଆମକୁ ବିରକ୍ତ କରନି। ପେଚା ସେଠର କଥା ଶୁଣି ରାନୀ କାଉର ଭାଇକୁ ଆହୁରି ଜୋରରେ ରାଗ ଲାଗିଲା। ଆରେ ଆରେ ଭାଇ, ମୋତେ ମାରନି ମାରନି, ମୁଁ ଖାଲି କରିଦେବି ଏ ଘର। ଏ ଘର ହିଁ ମିନୁ ଚଢ଼େଇର। ମୁଁ ତ ତାକୁ ଜାଲରେ ଫସେଇବାକୁ ଚାହୁଁଥିଲି। ଏ କଥା ଶୁଣିକି ରାନୀ କାଉର ଭାଇ କାଳୁକାଉକୁ ବହୁତ ଜୋରରେ ମାରିବାକୁ ଲାଗିଲା। ପରେ ରାନୀ କାଉର ଭାଇ ପାଇଁ ମିନୁ ଚଢ଼େଇ ନିଜର ଘରକୁ ଫେରି ପାଇଲା।